ଜିଲ୍ଲା ଏବେ ଖରାରେ ଆମର ଓଡ଼ିଶାରେ ନମ୍ବର ୱାନ୍ ଅଛି। ଆର୍ ତାର ଭିତରେ ଖରା ବଢ଼ି ଚାଲିଛି, ଆର୍ ସେ ଭିତରେ ଲାଇନ୍ର ବହୁତ ଅସୁବିଧା ହେଉଛି। ଘଣ୍ଟା ଘଣ୍ଟା ଧରିକି ଲାଇନ୍ କଟା ହେଉଛି। ଆଉ ସରକାରଙ୍କୁ ଅନୁରୋଧ କରମୁ କି ଲାଇନ୍ ଠିକ୍ସେ ଟିକେ ଯୋଗାବେ। ଆର୍ ଯେ ଆଗକେ ବହୁତ ଅସୁବିଧା ହେଉଛେ, ଲୋକ ନାଇଁ ନଥିବାର ଅସୁବିଧା ହେଉଛନ୍, ଛୁଆମାନେ ଘରେ ରହିନେ ପାର୍ବାର, ଘଣ୍ଟା ଘଣ୍ଟା ଲାଇନ୍ କାଟୁଛନ୍। ଆର୍ ସରକାରଙ୍କୁ ଅନୁରୋଧ କରମୁ କି ଜଲ୍ଦି ଲାଇନ୍ର ସୁବିଧା କରିବେ, ଆଉ ଏନ୍ତା ଲାଇନ୍ କାଟ ଲାଗି ଫଳ ବାବଦରେ ଅଭିଯୋଗ କଲେ ଫୋନ୍କେ ଉଠାଉଛନ୍ କି କାଣା କରୁଛନ୍? ଲାଇନ୍ ସାର୍ କମ୍ପ୍ଲେନ୍ କଲେ ଅଫିସ୍କେ ଆମର ଏଡିଓ ସାର୍ଙ୍କୁ ବି ଫୋନ୍ କରିକି ରଥା ହେଇଯିବ, ସେ ଫୋନ୍ ରିସିଭ୍ ନାଇଁ କର୍ବା, ଆଉ ଅଫିସ୍କେ ଯାଇକରି ବି କହିଲେ ସେ ରେସ୍ପନ୍ସ ନାଇଁ ଦେବା। ଆର୍ ତାର୍ ଉପରେ ଟିକେ ସରକାର ନଜର ଦେଇ ଆମର ଆଶା।